नमस्कार ओडिशा प्राइम बुलेटिन को स्वागत करुछि मु बाफी खबर आरंभ करबा हेलाइन्स रो आजि दुई दिनिया भारत बंद बंद डाकरा देला श्रमिक संगठन विभिन्न सरकारी और बेसरकारी सहकारी चलाचल पर पड़ा प्रभाव चाषी प्रसंग को नहीं दिल्ली में बीजेडी गर्जिला केन्द्र सरकार को उपरे सामिल हेले नवीन पटनायक सामना को आसला अभिनेत्री निकिता मृत्युर कारण स्वामी सह ठेलाफेला जो खसी पड़े निकिता निकिता परिवार कहले यह योजनाबद्ध हत्याकांड प्रधानमंत्री पर राहुल आसुचंती ओडिशा 25 रे दलय समावेश रे जोगदेवे राहुल एने सूचना देले पीसीसी सभापति अनुगुल मर्मंतुत सड़क दुर्घटना बस ट्रक मुहामुही धक्का 15 रु अधिक यात्री गुरुतर आहत ଏବେ ସମ୍ପୂର୍ଣ୍ଣ ଖବର। କେନ୍ଦ୍ର ସରକାର ଶ୍ରମିକ ମାରଣା ନୀତି ଆପଣାଉଥିବା ଅଭିଯୋଗ କରି ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଦୁଇଦିନିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଆଜି ଆସନ୍ତାକାଲି ବନ୍ଦ ଡାକରା ଦିଆଯାଇଥିବା ବେଳେ ଏଥିରେ 10ଟି ଶ୍ରମିକ ସଂଗଠନର 20ଟି କର୍ମଚାରୀ ସାମିଲ ହୋଇଛନ୍ତି। ବନ୍ଦକୁ ଟେଲିକମ୍, ସ୍ୱାସ୍ଥ୍ୟ, ଶିକ୍ଷା, କୋଇଲା, ଷ୍ଟିଲ୍, ବିଦ୍ୟୁତ୍, ବ୍ୟାଙ୍କ, ବୀମା ଓ ପରିବହନ ସେକ୍ଟରର କର୍ମଚାରୀମାନେ ମଧ୍ୟ ସମର୍ଥନ କରିଥିବା ଟ୍ରେଡ୍ ୟୁନିୟନ୍ ପକ୍ଷରୁ କୁହାଯାଇଛି। ଆଜି ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖାଦେଇଛି। ବାଲେଶ୍ୱର ଷ୍ଟେସନରେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ରେଡର୍ କରାଯାଇଛି, ଫଳରେ ବିଭିନ୍ନ ଏକ୍ସପ୍ରେସ୍, ବିଭିନ୍ନ ଟ୍ରେନ୍ ବିଭିନ୍ନ ଷ୍ଟେସନରେ ଅଟକି ରହିଛି। ସହରରେ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ସେହିପରି ରାୟଗଡ଼ା ଜିଲ୍ଲାର ଗୁଣପୁରରେ ଦୋକାନ ବଜାର ସହ ଗାଡ଼ି ଚଳାଚଳ ବନ୍ଦ ରହିଛି। କୋରାପୁଟ ଜିଲ୍ଲାର ଲମତାପୁଟରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସହରର ବିଭିନ୍ନ ସ୍ଥାନକୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇର 6ଟି ରେଲୱେ ସାଇଡିଂ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ପିକେଟିଂ କରି 215 ଓ 143 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଷ୍ଟେସନର ଖଡ଼ଗପୁର ଖୋର୍ଦ୍ଧା ପାସେଞ୍ଜରକୁ ଆନ୍ଦୋଳନକାରୀମାନେ ଅଟକାଇଥିଲେ। ତେବେ ଭାରତ ବନ୍ଦ ପାଇଁ ଆଜି ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ରାଜ୍ୟ ସରକାର ଘୋଷଣା କରିଥିଲେ। ଆସନ୍ତାକାଲି ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିବ କି ନାହିଁ ସେ ସମ୍ପର୍କରେ ଆଜି ନିଷ୍ପତ୍ତି ନିଆଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ସୂଚନା ଦେଇଛି। ଚାଷୀ ପ୍ରସଙ୍ଗକୁ ନେଇ ଦିଲ୍ଲୀରେ ଗର୍ଜିଛି ବିଜେଡି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ପିଏସ୍ପି ବୃଦ୍ଧିରେ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ପ୍ରତିବାଦରେ ଆଜି ଦିଲ୍ଲୀ ଦରବାରରେ ବିଶାଳ ସମାବେଶ କରିଛି ବିଜେଡି। ଆଉ ବିଜେଡିର ଏହି ବିଶାଳ ସମାବେଶର ମଙ୍ଗ ଧରିଛନ୍ତି ଖୋଦ ଦଳର ସୁପ୍ରିମ୍ ନବୀନ ପଟ୍ଟନାୟକ। ଚାଷୀଙ୍କ ହକ୍ ପାଇଁ ଦିଲ୍ଲୀ ଦରବାରରେ ବିକ୍ଷୋଭ କରିଛନ୍ତି ବିଜେଡି ସମସ୍ତ ବିଧାୟକ ଓ ସାଂସଦମାନେ। ତେବେ ଏହି ସମାବେଶରେ ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ଏବେ ସନ୍ଧ୍ୟାରେ ରାଷ୍ଟ୍ରପତିଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିବେ। ଦିଲ୍ଲୀର ତାଲକୋଟରା ଷ୍ଟାଡିୟମ୍ଠାରେ ହଜାର ହଜାର ବିଜେଡି ସମର୍ଥକ, ଦଳୀୟ କର୍ମୀ, ବିଧାୟକ, ସାଂସଦ ଓ ସଂଗଠନ ଦାୟିତ୍ୱରେ ଥିବା ଅଧିକାରୀମାନେ ଏକାଠି ହୋଇଛନ୍ତି। ଆଉ ଏହାର ନେତୃତ୍ୱ ନେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବିଶାଳ କୃଷକ ଅଧିକାର ସମାବେଶରେ ଯୋଗଦେଇ ବିଜେଡି ନେତାମାନେ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ସରକାର 2014 ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ମୁତାବକ ଧାନର ସହାୟକ ମୂଲ୍ୟ ବୃଦ୍ଧି ନ କରି ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କ ସହିତ ପ୍ରତାରଣ କରିଛନ୍ତି। 2014 କ୍ଷମତାକୁ ଆସିବା ପୂର୍ବରୁ ମୋଦି ସରକାର ଏମ୍ଏସ୍ପି ମୂଲ୍ୟ ବୃଦ୍ଧି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କ ସହିତ ବାରମ୍ବାର ଆଲୋଚନା ଏବଂ ଚିଠି ଲେଖାଯାଇଛି, କିନ୍ତୁ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାର ଚୁପ୍ ବସିଛନ୍ତି। ତେଣୁ ଦିଲ୍ଲୀରେ ଆଜି କୃଷକଙ୍କ ହକ୍ ପାଇଁ ବିଶାଳ ସମାବେଶ କରି ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଏମ୍ଏସ୍ପି ବୃଦ୍ଧି ହେଉ, ସେ ତାର ଦାବି ବିଧାନସଭାରେ ହେଇଥିଲା। ସବୁ ଦଳର କଂଗ୍ରେସ ଦଳଠୁ ଆରମ୍ଭ କରି ବିଜେପି ଦଳ କରିଥିଲେ ଆହ୍ୱାନ। ଇଏ ବିଜୁ ଜନତା ଦଳ ପିକନିକ୍ କରିବା ପାଇଁ କାହିଁ ଏକୁଟିଆ ନେଇକି ଯାଇଛନ୍ତି? ରାଜ୍ୟ ସ୍ୱାର୍ଥ କ'ଣ ତାଙ୍କରି? ପବିତ୍ର ବିଧାନସଭାରେ କଂଗ୍ରେସର ବିଧାୟକ ଥିଲେ, ଭାରତୀୟ ଜନତା ପାର୍ଟିର ବିଧାୟକ ଥିଲେ, ବିଜୁ ଜନତା ଦଳର ବିଧାୟକ ଥିଲେ। ତିନିଟି ଯାକ ଦଳର ବିଧାୟକ ସର୍ବସମ୍ମତିକ୍ରମେ ପାରିତ କରିଥିଲେ କି 2830 ଟଙ୍କା ହେବା କଥା। ତାହେଲେ ଆଜି ଭାରତୀୟ ଜନତା ପାର୍ଟି ଲୁଚକାଳି ଖେଳୁଛି କାହିଁକି? ଆଜି ଭାରତୀୟ ଜନତା ପାର୍ଟି କାହିଁକି କହୁନାହିଁ କି ମାନ୍ୟବର ବିଧାୟକମାନେ ଆମର ଯେଉଁ ବିଧାନସଭାରେ ନିଷ୍ପତ୍ତି ନେଇଥିଲେ 2830 ଟଙ୍କାର, ସେଟା ଭୁଲ ବୋଲି? ଏ ଧୂଆଁବାଣ ଆଉ ଚଳିବନି। ଓଡ଼ିଶାବାସୀ ଚଳିଛନ୍ତି, ଆମର କାଲି ଚାଷୀମାନଙ୍କ ପାଇଁ ଯେଉଁ ଟ୍ରେଡ୍ ୟୁନିୟନ୍ ଭାରତ ବନ୍ଦ, ସେଥିପାଇଁ ବନ୍ଦ କରିଦିଆଯାଇଛି। ୟାପରେ ଚାଷୀ ଆନ୍ଦୋଳନ ହେବ, ନିଶ୍ଚିନ୍ତ ହେବ ଆଉ ଜୋରସୋରରେ ହେବ। ବହୁ ଚର୍ଚ୍ଚିତ ଅଭିନେତ୍ରୀ ନିକିତା ମୃତ୍ୟୁର ରହସ୍ୟ ଏବେ ଧୀରେ ଧୀରେ ପଦାକୁ ଆସିବା ଲାଗିଛି। ଛାତ ଉପରେ ସ୍ୱାମୀଙ୍କ ସହ ଠେଲାଫେଲା ଯୋଗୁଁ ଛାତ ଉପରୁ ନିକିତାଙ୍କୁ ତଳକୁ ଖସି ପଡ଼ିଥିବା ଡିସିପି କହିଛନ୍ତି। ସ୍ୱାମୀଙ୍କ ସହିତ ମନମାଳିନ ହୋଇଥିଲା, ଏହାପରେ ଉଭୟ ଛାତ ଉପରକୁ ଯାଇଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ ବଚସା ଓ ଠେଲାଫେଲା ଯୋଗୁଁ ନିକିତା ତଳକୁ ଖସି ପଡ଼ିଥିବା ଡିସିପି ଅଖିଳେଶ୍ୱର ସିଂ କହିଛନ୍ତି। ବାହାଘରର 4 ମାସ ପରେ ନିକିତା ଓ ତାଙ୍କ ସ୍ୱାମୀ ଲିପୁନ୍ଙ୍କ ମଧ୍ୟରେ ମନମାଳିନ ଆରମ୍ଭ ହୋଇଥିଲା। ନିକିତା ସ୍ୱାମୀଙ୍କୁ ଗିରଫ କରାଯାଇଛି, ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ଅଖିଳେଶ୍ୱର ସିଂ। ପୁଲିସ୍ ସୂଚନା ମୁତାବକ ବାହାଘରର ମାତ୍ର 4 ମାସ ପରେ ନିକିତା ଏବଂ ତାଙ୍କ ସ୍ୱାମୀ ଲିପୁନ୍ଙ୍କ ମଧ୍ୟରେ ମନମାଳିନ ଆରମ୍ଭ ହୋଇଥିଲା, ଯେଉଁ କାରଣରୁ ଅଧିକାଂଶ ସମୟରେ ନିକିତା ଶାଶୁଘର ପରିବର୍ତ୍ତେ ବାପଘର
ଘରେ ରହୁଥିଲେ। ଘଟଣା ଘଟିବାର ଦିନ ମଧ୍ୟ ଉଭୟଙ୍କ ମଧ୍ୟରେ କୌଣସି ପ୍ରସଙ୍ଗକୁ ନେଇ କଥା ଯୁକ୍ତିତର୍କ ହୋଇଥିଲା, ଯାହା ଉଗ୍ର ରୂପ ଧାରଣ କରିଥିଲା ଏବଂ ନିକିତା ଏବଂ ଲିପନଙ୍କ ମଧ୍ୟରେ ଠେଲାପେଲା ମଧ୍ୟ ହୋଇଥିଲା, ଯେଉଁ କାରଣରୁ ନିକିତା ଛାତରୁ ତଳକୁ ଖସି ପଡ଼ିଯାଇଥିବା ପାରିପାର୍ଶ୍ୱିକ ପରିସ୍ଥିତିରୁ ଜଣାପଡ଼ିଛି। ତେଣୁ ନିକିତାଙ୍କ ମୃତ୍ୟୁ ପାଇଁ ତାଙ୍କ ସ୍ୱାମୀ ଲିପନ ହିଁ ଦାୟୀ ବୋଲି ଡିସିପି ଅଖିଳେଶ୍ୱର ସିଂ କହିଛନ୍ତି। ତେବେ ସୂଚନା ଥାଉ କି ନିକିତାଙ୍କୁ ଲହୁଲୁହାଣ ଅବସ୍ଥାରେ ଶୁକ୍ରବାର ରାତିରେ ସିରିଅର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଶନିବାର ତାଙ୍କର ମୃତ୍ୟୁ ଘଟିଥିଲା। ରବିବାର ସନ୍ଧ୍ୟାରେ ତାଙ୍କ ବାପା ଘଟଣାକୁ ଯୋଜନାବଦ୍ଧ ହତ୍ୟାକାଣ୍ଡ ଦର୍ଶାଇ ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇଥିଲେ। ଏତଲାରେ ସେ ଲିପନ ଓ ତାଙ୍କ ମା ବାପାଙ୍କୁ ଦାୟୀ କରିଥିଲେ। ଏନେଇ 8/19 ନମ୍ବର ଏକ ମାମଲା ରୁଜୁ ହୋଇଥିଲା। 2016 ନଭେମ୍ବରରେ ନିକିତା ଲିପନଙ୍କୁ ପ୍ରେମ ବିବାହ କରିଥିଲେ, ହେଲେ ବିଭିନ୍ନ କାରଣକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା, ଯେଉଁ କାରଣରୁ ଅଧିକାଂଶ ସମୟ ନିକିତା ବାପ ଘରେ ରହୁଥିଲେ। ତେବେ ବାପ ଘରେ ରହିବା ପରେ ସ୍ୱାମୀଙ୍କ ସହିତ ତାଙ୍କର ମଧ୍ୟ ମନମାଳିନ୍ୟ ଆରମ୍ଭ ହୋଇଥିଲା। ନିକଟରେ ଅନେକ କାରଣରୁ ବଦନାମ ବଲାଙ୍ଗୀର ମେଡିକାଲ, କେତେବେଳେ ନର୍ସଙ୍କ ଦାଦାଗିରି ତ ଆଉ କେତେବେଳେ ଡାକ୍ତରଙ୍କ ମନମୁଖୀ ଦେବା ପାଇଁ। ଏବେ ଆଉ ଏକ ଘଟଣା ଯୋଡ଼ି ହୋଇଛି ବଲାଙ୍ଗୀର ମେଡିକାଲରୁ ଅବସର ନେଇସାରିଥିବା ଡାକ୍ତର କେ ପୃଷ୍ଟିଙ୍କ ସହ। ବଲାଙ୍ଗୀର ନିବାସୀ ରିକି ରଥ ନିଜ ଛୋଟ ଛୁଆକୁ ଚିକିତ୍ସା ପାଇଁ ଡାକ୍ତର ପୃଷ୍ଟି ପାଖକୁ ନେଇଥିଲେ। ଡାକ୍ତର ନିଜର 300 ଟଙ୍କା ଫିସ୍ ନେବା ପରେ କିଛି ଔଷଧ ଲେଖିଥିଲେ, ତେବେ ଔଷଧ ଡାକ୍ତର ନମୁନା ବୋଲି ଜଣାପଡ଼ିଥିଲା। ତେବେ ଲେଖାଥିବା ଔଷଧ ଡାକ୍ତରଙ୍କ ନମୁନା ବୋଲି ଜଣାପଡ଼ିଥିଲା। ତେବେ ସମ୍ପୃକ୍ତ ଡାକ୍ତର ବିରୋଧରେ ଅନେକ ଦିନ ଠାରୁ ଠିକ୍ ଏହିପରି ଅଭିଯୋଗ ଆସିସାରିଛି। ସେପଟେ ଅଭିଯୁକ୍ତ ଡାକ୍ତର ଏହାକୁ ଖଣ୍ଡନ କରିଥିବା ବେଳେ ଡାକ୍ତର ନମୁନା ରୋଗୀଙ୍କ ବିକିବା ଅପରାଧ ଏବଂ ଏ ଦିଗରେ ନିଶ୍ଚିତ ପଦକ୍ଷେପ ନେବ ବୋଲି ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। କଟକ ଜିଲ୍ଲା ମହାଙ୍ଗା ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଜିଲ୍ଲାସ୍ତରୀୟ ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଜନଶୁଣାଣି କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ହୋଇନଥିବାରୁ ଅଭିଯୋଗକାରୀମାନେ କମ୍ ସଂଖ୍ୟାରେ ଉପସ୍ଥିତ ଥିଲେ। ମୋଟ ଉପରେ 64 ଅଭିଯୋଗ ହୋଇଥିଲା। ଜଣଙ୍କୁ ଟ୍ରାଇସାଇକେଲ ଦିଆଯାଇଥିବା ବେଳେ 2 ଜଣଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଛି। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ଗ୍ରାମାଞ୍ଚଳ ଏସ୍ପି ମାଧବ ସାହୁ ପ୍ରମୁଖ ଯୋଗଦାନ ଦେଇଥିଲେ। ଆଜି ବାଙ୍କୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଭିଭିପାଟ ସଚେତନତା ରଥ ଉପଜିଲ୍ଲାପାଳ ଶ୍ରୀ ଅରୁଣ କୁମାର ବିଶ୍ୱାଳ ଉଦ୍ଘାଟନ କରିଛନ୍ତି। ଏହି ମେସିନ୍ ଦ୍ୱାରା ଭୋଟର ନିଜର ପସନ୍ଦ ପ୍ରାର୍ଥୀଙ୍କ ନାମ ଓ ନିର୍ବାଚନ ଚିହ୍ନ ଜାଣିପାରିବେ। ଭୋଟର ଯେତେବେଳେ ମତଦାନ କରିବେ ସେତେବେଳେ ଯନ୍ତ୍ରରେ 7 ସେକେଣ୍ଡ ପର୍ଯ୍ୟନ୍ତ ଏକ କାଗଜ ଚିଠା ଦେଖାଯିବ, ଯେଉଁଥିରେ ପ୍ରାର୍ଥୀଙ୍କର ସରଳ କ୍ରମିକ ସଂଖ୍ୟା, ନାମ ଏବଂ ନିର୍ବାଚନ ସଂକେତ ଚିହ୍ନ ଦେଖାଦେବ। ଏହାଦ୍ୱାରା ଭୋଟର ନିଜର ମତଦାନ ସତ୍ୟତା ଜାଣିପାରିବେ। ଆଗାମୀ ଭୋଟରରେ ପ୍ରତ୍ୟେକ ଭୋଟ୍ ଗ୍ରହଣ କେନ୍ଦ୍ରରେ ଇଭିଏମ୍ ମେସିନ୍ ସହିତ ମତଦାନ କକ୍ଷରେ ଏହି ମେସିନ୍ ରହିବ। ବାଙ୍କୀ ଉପଖଣ୍ଡରେ ଆଗାମୀ 22 ତାରିଖ ପର୍ଯ୍ୟନ୍ତ ଏହି ରଥ ବୁଲି ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସରକାରୀ ଘରେ, ବ୍ଲକରେ ବୁଲି ସଚେତନତା କରାଇବ। ସାରା ଭାରତରେ ସର୍ବଭାରତୀୟ ସାଧାରଣ ଧର୍ମଘଟ ହୋଇଥିଲା ବେଳେ ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ ଏରସମା ବ୍ଲକରେ ବନ୍ଦର ପ୍ରଭାବ ପଡ଼ିଛି। ଏହି ବନ୍ଦର ମୁଖ୍ୟ ଉଦ୍ଦେଶ୍ୟ ମାଓବାଦୀ ହଟାଓ, ଦେଶ ବଞ୍ଚାଓ, ଶ୍ରମିକ ବଞ୍ଚାଓ ଦାବିକୁ ନେଇ 2 ଦିନିଆ ବିଭିନ୍ନ ଟ୍ରେଡ୍ ୟୁନିୟନ ତରଫରୁ ସ୍ଥାନୀୟ ଅଞ୍ଚଳର ମୁଖ୍ୟ ବାଜାରଗୁଡ଼ିକରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଏହି ବନ୍ଦ ପାଳନରେ ପୁଲିସ ପ୍ରଶାସନ ତରଫରୁ ମଧ୍ୟ ଶାନ୍ତି ଶୃଙ୍ଖଳା ରଖାଯାଇଥିଲା। ଆଜି ଭାରତବର୍ଷରେ ମୋଦି ଯେଉଁଭଳି ଭାବରେ ଏକଛତ୍ର ଭାବେ ଚଲାଇଛନ୍ତି, ତାରି ବିରୁଦ୍ଧରେ ସାରା ଭାରତବର୍ଷର ସମସ୍ତ ଶ୍ରମିକ ସଂଗଠନ ଏବଂ ଭାରତବର୍ଷର BJP ଛାଡ଼ି ସାରିଲା ପରେ ଅନ୍ୟ ସମସ୍ତ ରାଜନୈତିକ ଦଳର ସମର୍ଥନରେ 48 ଘଣ୍ଟିଆ ବନ୍ଦ ଡାକରା, ମୋଦି ହଟାଓ, ଦେଶ ବଞ୍ଚାଅ, ସମ୍ବିଧାନ ବଞ୍ଚାଅ, ଏହି ଆହ୍ୱାନରେ ଆଜି 48 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଯେଉଁ ମୋଦି ହଟାଓ, ଦେଶ ବଞ୍ଚାଅ, ସମ୍ବିଧାନ ବଞ୍ଚାଅ ଦାବି ନେଇ ଦେଶର ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନେ ଏବଂ ଗୁଣ BJP ସମସ୍ତ ରାଜନୈତିକ ଦଳମାନେ ଏ ବନ୍ଦକୁ ସମର୍ଥନ କରିଥିବାରୁ ସ୍ୱତଃସ୍ଫୁତ ଭାବରେ ବନ୍ଦ ହେଇଛି। ବନ୍ଦ କରିବାକୁ ପଡ଼ୁନି, ଟିକେଟିଂ କରିବାକୁ ପଡ଼ୁନି, ଜନସାଧାରଣ, ବ୍ୟବସାୟୀ ସଂଘ ସମସ୍ତେ ସ୍ୱତଃପ୍ରଭୃତ ଭାବରେ ବନ୍ଦରେ ସାମିଲ ହୋଇଛନ୍ତି। ସ୍ୱଚ୍ଛ ପାନୀୟ ପାଣି ପାଇଁ ରାଜ୍ୟ ସରକାର ପାଣି ପରି ଟଙ୍କା ଖର୍ଚ୍ଚ କରି ଚାଲିଛନ୍ତି, ହେଲେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଆନ୍ତରିକତା ଅଭାବ ଯୋଗୁଁ ପାନୀୟ ଜଳର ସଂରକ୍ଷଣକୁ ନେଇ ବହୁ ସ୍ଥାନରେ ପାଣିର ଅପଚୟ ହେଉଥିବା ଦେଖାଦେଇଛି। ଏପରି ଏକ ଘଟଣାର ସତ୍ୟାସ ଦେଖିବାକୁ ମିଳିଛି ରାଣୀପଡ଼ାସ୍ଥିତ କମଳାପାଟଣା ଓ ବାଲିଙ୍କେଶ୍ୱର ମନ୍ଦିର ସାହିରେ। ସାମାନ୍ୟ ସ୍ୱଚ୍ଛ ପାନୀୟ ଜଳ ମୁଦାୟ ପାଇବା ପାଇଁ ପୋଲସରା ସହରବାସୀ କାହିଁ କେତେ ଡହଳ ବିକଳ ହେଉଛନ୍ତି। ଏପରିକି ରାଣୀପଡ଼ା ୱାର୍ଡରେ ବହୁ ସ୍ଥାନରେ ଷ୍ଟାଣ୍ଡପୋଷ୍ଟରେ ଟ୍ୟାପ୍ ନଥିବାରୁ ଅଯଥାରେ ଦିନରାତି 24 ଘଣ୍ଟା ସ୍ୱଚ୍ଛ ପାନୀୟ ଜଳ ଭାସି ନିକଟସ୍ଥ ବାଲିଙ୍କେଶ୍ୱର ପ୍ରକଳ୍ପ ବିଦ୍ୟାଳୟ ସମ୍ମୁଖରେ କୃତ୍ରିମ ବନ୍ୟା ସୃଷ୍ଟି କରୁଥିବା ଦେଖାଦେଇଛି। ଏପରିକି ଆବଶ୍ୟକ ଅନୁଯାୟୀ ଏହି ବାଲିଙ୍କେଶ୍ୱର ବିଦ୍ୟାଳୟରେ ପାନୀୟ ଜଳର କୌଣସି ସୁବିଧା ନଥିଲା ବେଳେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପରିସରରୁ ବାହାରକୁ ଯାଇ ବିପଦ ସଂକୁଳ ଅବସ୍ଥାରେ ପାଣି ପିଇବା ଦେଖାଦେଇଛି। ତେବେ ପାନୀୟ ଜଳର ସଂରକ୍ଷଣକୁ ନେଇ ରାଜ୍ୟ ସରକାର ସଚେତନତାମୂଳକ ବାର୍ତ୍ତା ସୃଷ୍ଟି କରିଥିବା ଉଦ୍ଦେଶ୍ୟରେ ବିଜ୍ଞାପନ ମାଧ୍ୟମରେ କୋଟି ଟଙ୍କା ଖର୍ଚ୍ଚ କରିଚାଲିଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ପକ୍ଷରୁ ପାନୀୟ ଜଳକୁ ନେଇ କୌଣସି ତତ୍ପରତା ଦେଖାଇନଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଜନସନ୍ତୋଷ ଦେଖାଦେଇଛି। କ'ଣ ପାଣି ଚାଲୁଛି, ଏଠି ଭାସୁଛି, କିଏ ବୁଝୁନାହାନ୍ତି,
ଏଇ ଦେଖ ଅପ୍ରମାଣ ପାଣି ପାଉଛି ଏଇଠି ପାଣି ଟେପ୍ ନାହିଁ କି ବୁଝିବାର ନାହିଁ କି ଆସୁନାହାନ୍ତି ପଢ଼ନ୍ତି ସ୍କୁଲ ପିଲା ଅଛନ୍ତି ଏଇଠି ତାଙ୍କୁ ମଧ୍ୟ ପାଣି ଦିକ୍କତ ହେଉଛି କେଉଁ ପଟେ ଯାଉଛି ଚାଲି ଚାଲି ସେପଟକୁ ଚାଲି ଯାଇକି ଥାଳି ଧୋଇକି ଆସୁଛନ୍ତି ଆଉ ପାଣି ପିଇବା ଅସୁବିଧା ହେଉଛି ଏଠି ପାଣି ଚାଲୁଛି ଏଗୁଡ଼ା ସବୁ ଭାଗି ଯାଇଛି କିଏ ଆସି ବୁଝୁନାହାନ୍ତି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ସଂଘ ଡାକରାରେ ସୁବର୍ଣ୍ଣପୁର ଜିଲ୍ଲା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଦ୍ୱାରା ଜେଲ୍ ଭରୋ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରୟାଲ ପଡ଼ିଆଠାରୁ ଏକ ବିକ୍ଷୋଭ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ସ୍ଥାୟୀ ଚାକିରି ଦରମା ବୃଦ୍ଧି ପରେ ତେରଦଫା ଦାବି ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଥିଲା। ଜିଲ୍ଲା ସଂଘର ସଭାପତି ମମତା ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଆନ୍ଦୋଳନରେ ଜିଲ୍ଲାର 3000 କର୍ମୀ ସାମିଲ ଥିଲେ। ଆଜିଠୁ ଆମେ ଜେଲ୍ ଭରୋ ଆନ୍ଦୋଳନ କରୁଛୁ ଯେହେତୁ ସରକାର ଆମର ତେର ଦେବା ଦାବି କୌଣସି ଶୁଣିଲେ ନାହିଁ। ତାହେଲେ ଆମେ ସମସ୍ତ ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ ସୋନପୁର ଜିଲ୍ଲା ତରଫରୁ ସମସ୍ତ ୱାର୍କର୍ ସହାୟିକା ଏବଂ ମିନି ଅଙ୍ଗନବାଡ଼ି କର୍ମୀ ଆଜି ଜେଲ୍ ଭରୋ ଆନ୍ଦୋଳନ ଆମ ରାଜ୍ୟପାଳଙ୍କ ଆଗରେ ସମସ୍ତେ ବିକ୍ଷୋଭ କରୁଛୁ। 26/11/2018 ନୟର କେନ୍ଦ୍ରରେ ଧାରଣାରେ ବସିଛୁ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଜିଲ୍ଲା ଯାଉଛୁ, ଜିଲ୍ଲା ବାହାରି ସେଠି ଧାରଣାରେ ବସିଛୁ, ଦିନ ରାତ୍ରି ଧାରଣା ଦେଉଛୁ। କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମକୁ ଆଲୋଚନା ପାଇଁ ଡାକିନାହାନ୍ତି। ଏଣୁକରି ଆମେ ଆମ ସଂଘ ତରଫରୁ ଡାକରା ମିଳିଛି ଯେ ଆମେ ଜେଲ୍ ଭରୋ ଆନ୍ଦୋଳନ କରିବୁ। କଲେକ୍ଟର ଅଫିସ୍ ସାମ୍ନାରେ ରାଜ୍ୟବ୍ୟାପୀ ଆଜି ଆନ୍ଦୋଳନ ଚାଲିଛି। ଆମର ଦାବି ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଯେତେ ଦିନ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆ ନଯାଇ 18,000 ଟଙ୍କା ଯୋଗାଇ ଦିଆଯାଉ। ଯଦି ଆଗାମୀ ଦିନରେ ଯଦି ଆମର ଦାବି ଗୁଡ଼ାକ ପୂରଣ ନ କରିବେ ଆଗକୁ ଆମେ ଆହୁରି ଆନ୍ଦୋଳନ ଜାରି ରଖିବୁ। ଲୋକନୃତ୍ୟ ଓ ଗୀତର ମହାପ୍ରବଣ ସୁବର୍ଣ୍ଣ ଲୋକ ମହୋତ୍ସବ 2019 ମହାଡମ୍ବରରେ ଉଦ୍ଘାଟିତ ହୋଇଯାଇଛି। 5 ଦିନ ଧରି ହେବାକୁ ଥିବା ମହୋତ୍ସବର ପ୍ରଥମ ଦିବସରେ ସକାଳୁ ମାସୁରେଶ୍ୱର ମନ୍ଦିରରୁ ଆଜ୍ଞାମାଳ ନେଇ ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଜିଲ୍ଲାର ବିଭିନ୍ନ ଭାଗରୁ ଆସିଥିବା କରମା, ଘୁଗୁଡ଼ୁ, ସବର, ସବରେନ ଆଦି ଲୋକନୃତ୍ୟରେ ସହର ପ୍ରକମ୍ପିତ ହୋଇଥିଲା। ସେହିପରି ସନ୍ଧ୍ୟାରେ ଲୋକଗୀତର ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଏହି ଅବସରରେ ଆୟୋଜିତ ସାଂସ୍କୃତିକ ସଭାରେ ଓଡ଼ିଶା ବିଧାନସଭା ବାଚସ୍ପତି ଶ୍ରୀଯୁକ୍ତ ପ୍ରଦୀପ ଅମାତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ ଯୋଗଦାନ ଦେଇଥିଲେ। ଆଉ ଏଠି ସୁବର୍ଣ୍ଣପୁର ମହୋତ୍ସବରେ ଆମେ କର୍ମା ପରଫର୍ମ କରିସାରିଛୁ ଆଉ ବହୁତ ଭଲ ଲାଗିଲା। ଏତେ ବଡ଼ ଆକାରରେ ଆୟୋଜନ କରାହେଇଛି, ବହୁତ ବଡ଼ ଷ୍ଟେଜ୍, ବଡ଼ ପ୍ଲାଟଫର୍ମ, ସବୁ ଆର୍ଟିଷ୍ଟମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ତାଙ୍କର ଶୋକେସ୍ କରିବା ପାଇଁ ଟ୍ୟାଲେଣ୍ଟ। ଆଉ ଆମ ଗୁରୁ ଯେହେତୁ ଏଇ ସୋନପୁରରୁ ତାଙ୍କ ନିଜ ଜନ୍ମମାଟିରେ ତାଙ୍କ ଗ୍ରୁପ୍କୁ ଆଣିକି କଟକରୁ ଆଣିକି ଏଠି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଷ୍ଟାବ୍ଲିଶ୍ କରାଇବା ଆଉ ପ୍ଲାଟଫର୍ମ ମିଳିବା, ତା ସହିତ ଆମମାନେ କଟକରୁ ଏତେ ଦୂରରୁ ଆସିକି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଟିପିକାଲ୍ ଫୋକ୍ ଷ୍ଟାଇଲ୍ଟା ପରିବେଷଣ କରିବା ପାଇଁ ଗୋଟେ ଚାନ୍ସ ମିଳିଛି। ସେଥିପାଇଁ ବହୁତ ପ୍ରାଉଡ଼୍ ବି ଫିଲ୍ ହେଉଛି, ବହୁତ ଖୁସି ବି ଲାଗିଲା, ବହୁତ ବଡ଼ ଆକାରରେ ଆରେଞ୍ଜମେଣ୍ଟ ହେଇଛି। ପଞ୍ଜାବ କି ତରଫ ସେ ନମସ୍କାର, ହମନେ ୟହାଁ ପେ ପଞ୍ଜାବୀ ଫୋକ୍ ଡାନ୍ସ ଭଙ୍ଗଡ଼ା ପେଶ କିଆ ହେ, ହମେ ବହୁତ ଅଚ୍ଛା ଲଗା ହେ ୟହାଁ କେ ଲୋକ ଓ ୟହାଁ କେ ଅଡିଏନ୍ସ, ହମେ ବହୁତ ହି ଅଚ୍ଛା ଲଗା। ଜୋ ୟହାଁ କା ଷ୍ଟେଜ୍ ଥା, ଜୋ ସେଟ୍ଅପ୍ ଥା, ବହୁତ ହି ଅଚ୍ଛା ଲଗା। ମୁଁ ଏ ସୋନପୁର ସମ୍ବଲପୁର ଯାଇକିରି, ସମ୍ବଲପୁର କଟକକେ ଯାଇକିରି ଆମର ଏ ପଶ୍ଚିମ ଓଡ଼ିଶା ମାଟି ନୃତ୍ୟ ଗୀତ ସଙ୍ଗୀତ କଳା ପ୍ରଚାର ପ୍ରସାର କରବାର୍ ଲାଗି ଦୀର୍ଘ 18 ବର୍ଷ ହେଲାନ କଟକନେ ଅଛେ। ଆର୍ କଟକ ଅଞ୍ଚଳର ତାପରେ ପୂର୍ବ ଓଡ଼ିଶାର ଅଞ୍ଚଳର ପିଲା ଡୁକେଲମାନଙ୍କୁ ସମ୍ବଲପୁରୀ ନାଚିକି ଦେଖଉଛେ, ଆର୍ ସେମାନଙ୍କୁ ଧରିକିରି ଗୋଟେ ଲୋକ ଶାସ୍ତ୍ର କଳା ପରିଷଦ ବୋଲି ଗୋଟେ ଅନୁଷ୍ଠାନଟେ କରିଛେ। କନ୍ଧମାଳ ଜିଲ୍ଲାରେ ପୁଣି ଉଗ୍ର ହୋଇ ଉଠିଛନ୍ତି ମାଓବାଦୀ। କିଛିଦିନ ନିରବତା ପରେ ପୁଣି ସକ୍ରିୟ ହୋଇଛି ଲାଲବାହିନୀ। ଗତକାଲି ରାତ୍ରି 11 ଘଣ୍ଟିକା ସମୟରେ ସଶସ୍ତ୍ର ମାଓବାଦୀ ପକ୍ଷରୁ ଫୁଲବାଣୀର ସୁଡୁରୁକୁମ୍ବା ମଲିକପଡ଼ାର ପଟ୍ଟି ହବାଠାରେ ଠିକାଦାର କ୍ୟାମ୍ପ ଉପରେ ପ୍ରାୟ 20-25 ଜଣ ମାଓବାଦୀ ଏହି କ୍ୟାମ୍ପ ଉପରେ ଲଙ୍କାକାଣ୍ଡ ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ମାଲିକପଡ଼ା ଗ୍ରାମର କ୍ୟାମ୍ପର ରାଞ୍ଚି ଜଗୁଆଳି ରବୀନ୍ଦ୍ର ମଲ୍ଲିକ ବୟସ 40 ହେବ। ତେବେ ତାଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ଗୁଳି କରି ହତ୍ୟା କରିବା ସହିତ ଘଟଣାସ୍ଥଳରେ ଥିବା ଗୋଟିଏ ରୋଲର, ଗୋଟିଏ 407 ଭ୍ୟାନ୍ ଏବଂ 3 ଟ୍ରାକ୍ଟରକୁ ଜାଳି ଦେଇଥିବା ଏସ୍ପି ସୂଚନା ଦେଇଛନ୍ତି। ଆଜି ମର୍ଣ୍ଣିଂରେ ଆମକୁ ଇନଫର୍ମେସନ୍ ମିଳିଛି କି ସଦର ଥାନା ଏରିଆରେ ସୁଦୁରୁକୁମ୍ପା ଆଉଟପୋଷ୍ଟ ଅଛି। ସୁଦୁରୁକୁମ୍ପା ଆଉଟପୋଷ୍ଟ ଅଞ୍ଚଳରେ କାଲି ରାତି ପାଖାପାଖି 20-25 ଜଣ ମାଓବାଦୀ ଯାଇକି ପ୍ରତିହାମ ଗାଁରେ ସେଠି ରୋଡ଼ କାମ ଚାଲୁଥିଲା, ସେଠି ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀର କ୍ୟାମ୍ପ କରାଯାଇଥିଲା। ସେ କ୍ୟାମ୍ପକୁ ଯାଇକି ସେମାନେ କ୍ୟାମ୍ପ ଯେଉଁ ରୋଡ଼ କନଷ୍ଟ୍ରକ୍ସନ୍ ଯେଉଁ ଇକ୍ୱିପମେଣ୍ଟ ଗାଡ଼ିଗୁଡ଼ା ସବୁ ଥିଲା ତା ଭିତରେ ଗୋଟେ ରୋଲର, ଗୋଟେ 407 ଯେଉଁ ପାନି ଟାଙ୍କି ୟୁଜ୍ କରାଯାଉଥିଲା, 3 ଟ୍ରାକ୍ଟରକୁ ପୋଡ଼ି ଦେଇଛନ୍ତି।
अंगनवाड़ी कर्मी सहायिका तथा मिनि अंगनवाड़ी कर्मचारी मानक सरकार कर्मचारी रूपे घोषणा करवा सह मासिक वेतन 18,000 टंका सह सहायिका मानक 9,000 टंका प्रदान ग्रीष्म दिन में एक मास छुट्टी घोषणा समस्त अंगनवाड़ी केन्द्र को रंधन गैस जोगाण अंगनवाड़ी कर्मी और सहायिका कार्यरत समय मृत्युवरण कले परिवार को जनक चाकरी प्रदान आदि 13 दफा दाबी नहीं ऑल ओडिशा अंगनवाड़ी एसोसिएशन पक्ष राज्यपाल उद्देश्य से केन्दुर जिलापा एक दाबीपत्र प्रदान केन्दुर जिले में समस्त ब्लक अंगनवाड़ी कर्मी मैंने कालीपड़िया एक विशाल शोभायात्रा बाहरी गणेश मार्केट निकट एक साधारण सभा करते आउ आज आम आज आसीचु आम दाबी हासिल करने आम मास्टर कैंटीन आम बसीचु अनिर्दिष्ट काल आम दाबी आम आम आंदोलन जारी रखिबु कौन पाई ना आमको सरकारी मान्यता दि जाऊ आमको 18,000 दरमा दि जाऊ 101,000 दरमा दि जाऊ राजनैतिक हस्तक्षेप आम उपचि से हस्तक्षेप आम उपराना जाऊ आम अंगनवाड़ी कर्मी मानक सरकारी मान्यता जदि न दि जाऊँ आमको 18,000 निहाति दबा दरकार गोटे साधारण मजूरी जितेबाला 300 टाँह होमको सरकार क्यों अधिकार 200 टाँह देवे 200 टकर चलू केमी आम गोटे गोटे नारी आम घर संसार अच्छी छुआपिला अच्छी भारत बंदर प्रभाव केन्दुझर जिलार खणी अंचल जोड़ा बड़बिल और चंपुआर देखा मिली बड़बिल स्टेसन में एआईटीयूसी सीआईटीयूसी अन्य श्रमिक संगठन सदस्य मैंने सका बड़बिल पुरी जाता पैसेंजर ट्रेन को अटकई विभिन्न मालवाही ट्रेन को अटकई श्रमिक संगठन सदस्य मैंने जोड़ा बड़बिल विभिन्न स्थान में पिकेटिंग कर दोकान बजार बंद करने लोक प्रवर्त जोड़ार विभिन्न खणी अंचल माल परिवहन बंद रही जोड़ा बड़बिल चंपुआर विभिन्न स्कूल कलेज व्यवसाय प्रतिष्ठान सरकारी और बेसरकारी कार्यालय बंद रही देखाई जयपुर सदर पुलिस थाना रे अप्रीतिकर परिस्थिति देखा मिली रविवार विलंबित रात्रि में पुलिस पेट्रोलिंग करुवा बेले सदर थाना अंतर्गत राणीपुर केतेज युवक डकायत योजना करुवा बेले पुलिस चढ़ाऊ कर 7 जन को काबू कर पुलिस सूचना देता तेज से कुसुमठपुर लाल बहादुर दर्जी कोरापुट आकाश बाग उक्त मुदुली जयपुर रुना तुरुक एमंठ पुलिस माउजडोर 7 mm बियर बोतल 7 जीवंत गुड़ी 2-6 मोबाइल गोटे छुरी लंकागुंड गोटे बाइक और गोटे स्कूटी जबत कर कौन पाए बोले मोर पिला 5 बेलू आलोक महाराणा मो बलियापाणी गले जाकि चा पिवते से मैंने धरिकी झिकी गाँधे टाउन थाना वाला तार आधार कार्ड धरिकी तांगे इलिवेट करते हैंडओवर करते थाना सदर में आम फोन करोन उठेबू नहीं रात पाइलानी तापर आम इनफर्मेसन पाइल जे सदर रे अच्छी बोल कि सदर आईला पर तो आमको मिसा तो दौन आ कौन कर सर आई डीएसपी प्रोबेशनर प्रेजेंटली अभी का जयपुर सदर थाना रे चार्ज नहीं आज सका प्राय 12:30 गोटे समय रे हमें राणीपुर इंजीनियरिंग कॉलेज रु कॉलेज कॉलेज पाखर गोटे डकायत प्रिपरेशन करुले 7 जन पाखापाखी सो सो आम आप्रिहेंड कर आप्रिहेंड करके आनीचे थाना थाना रे एवं तांको भितर आम 4 जन को नारे केस थिला आम खोजुल पुलिस खोजुला से 4 जन को ना है लाल बहादुर दर्जी आशीष बाग एवं राणा तुरुक एवं भक्त मुदुली ओडिशा प्राइम बुलेटिन रे समय ब्रेक रहा।